Z5 ऐप डाउनलोड करें और देखें पूरे एपिसोड बिल्कुल फ्री। बुढ़ी माँ कोरोडरे पसीजी बागुरु तांकु धरिबा को हबो तांको पेट भितर कथा बाहर करबा को हबो केवल मात्र गोटी उपाय एबे मो मुंड को आसुची देखे चेष्टा करे किसी समय पूर्वरु झुड़ी भर्ती करे मीठा आने की रखिला इठी तापरे ही गच्छ पाखरे बसी विश्राम नौथिला माने देखी पके जंती मते खाउथिले देखि पकै छथि कुआडे गला मदारी झीटा को तो कौटी देखुनी आखपाखे कौटी थाई पारे तो रहीबार कथा आखपाखे कौटी नहीं तो ताहे अंदर महल रे नहीं तो देखिबा थरे भीतर को जाई
ଆରେ ଧରା ପଡ଼ିଗଲି ନା କଣ? କଣ ନା ତୋର? ମୋ ନା ନା ମାନେ ତମେ କେତେ ନମ୍ବର ଦଳର ଅନ୍ତର୍ଭୁକ୍ତ ପ୍ରହରୀ? କଣ ହେଲା କୁହ, କଣ ହେଲା? କାହିଁକି ଚୁପ ହେଇଗଲ? ଉତ୍ତର ଦଉନ କାହିଁକି? ତା ଛଡ଼ା ତମେ ଟି କଣ କରୁଛ? ତମେ ତ ଅନ୍ଦର ମହଲର ସୁରକ୍ଷା ଦାୟିତ୍ୱରେ ନଥିଲ, ତାହେଲେ ଏଠି ତମେ ପହରା ଦଉଛ କଣ ପାଇଁ? ଚୁପ ହେଇ ରୁହନି, କୁହ। ମାନେ ମୁଁ ଆ ମତିଗତି କାହିଁ ଠିକ ଲାଗୁନି, ତା ଛଡ଼ା ଆକୁ ଏଠାରେ ଆଗରୁ ଦେଖିଲା ଭଳି ତ କାହିଁ ମନେ ହଉନି। ଚାଲ ଆକୁ ସେନାଧ୍ୟକ୍ଷଙ୍କ ପାଖକୁ ନେଇଯିବା। ମତେ ଛାଡ଼ିଦିଅ, ମୁଁ ଯିବିନି, ମତେ ଛାଡ଼ିଦିଅ। ତମର ଯାହା କହିବା କଥା ସେନାଧ୍ୟକ୍ଷଙ୍କ ପାଖରେ ଯାଇ କହିବ। ଶୁଣ, ପ୍ରଥମେ ଏଠୁ ଚାଲ, ଚାଲ ଚାଲ, ଏଠୁ ଛାଡ଼ ଛାଡ଼ିଦିଅ ମତେ, ଚାଲ ଚାଲ। ସାକ୍ଷୀ ଫାକି କିଛି ମାନେ ନା ବାପା, ମୁଁ କଣ ମୁହଁରେ ଘାସ ଦେଇ ଚାଲେ ନା କଣ? ଏମାନେ ସବୁ ତୋର ତୋ ସହିତ ଅଛନ୍ତି, ମୁଁ ଜାଣିନି ଭାବୁଛୁ। ମୁଁ ତ ମିଠାର ଦାମଟା ଗୋଟେ କଣା କଉଡି ବି ଦେବିନି। ଯା ଯା, ଦାମ ଦବନି ମାନେ ତମେ କଣ ମାଗଣା ଖାଇବାକୁ ଆସିଛ? ମିଠା ଯେତେବେଳେ ଖାଇଛ ଦାମ ତ ଦବାକୁ ହିଁ ପଡିବ। ଖାଇ ଦେଇଛି ତ ଖାଇ ଦେଇଛି, ବେଶ କରିଛି। ଏଇ ମିଠା ଗୁଡା ତ ମୋ ମୋ ଗଛ କରୋନ ସାମ୍ନାରେ ହିଁ ପଡିଥିଲା, ମୁଁ କଣ କାହା ହାତରୁ ଜୋର କରି ଛଡେଇ ନେଇ ଆସିଛି କି? ମୁଁ ଭଲ କରିଛି। ବୁଢୀ ମା, ଏଥର କିନ୍ତୁ ମୋର ଧୈର୍ଯ୍ୟ ପୁରାପୁରି ପାର ହବାକୁ ବସିଛି। ମୁଁ ବହୁତ ସମୟ ଧରି ତମ ରାଗ ସହ୍ୟ କରିଲିଣି, ମୁଁ ରାଗି ଗଲେ କିନ୍ତୁ ପୁରା କୁରୁକ୍ଷେତ୍ର ବନେଇ ଦେବି। ସାବଧାନ ସାବଧାନ, ରୁହ, ଦେଖଉଛି ମଜା। ମଜା ଦେଖେଇବ ମତେ, ମଜା ଦେଖେଇବ। ହେ, କି ମଜା ଦେଖେଇବୁ ମତେ? କି ମଜା ଦେଖେଇବୁ? ମୁଁ ତୋର ମିଠାର ଦାମ ଦେବିନି ଦେବିନି ଦେବିନି। ଯା ବେଶ, ତାହେଲେ ଏବେ ମୁଁ ଚାଲିଲି। ମୁଁ ଏଥର ସତରେ ରାଜାଙ୍କ ରକ୍ଷୀକୁ ଡାକି ଆଣିବି, ତାପରେ ସେମାନେ ତମକୁ ଖପ୍ କରି ଧରି ହାତ ଧରି ଟାଣି ଟାଣି ନେଇ ହାଜତରେ ପୁରେଇ ଦେବେ। ବେଶ ହବ, ମୋ ମନ ଖୁସି ହବ। ସେତେବେଳେ ଖାଲି ମିଠା କାହିଁକି, ଗୋଟେ ଗଛର ଫଳ ବି ପାଇବନି। ତାପରେ ରାଜା ମହାଶୟଙ୍କ ପାଖରେ ବିଚାର ହବ, ଏ ଚୋରିର ଶାସ୍ତିଟା କଣ ତାହା ତ ସମସ୍ତେ ଜାଣନ୍ତି। ହେ ମା, ହେ ମା, ହେ ମା, ରକ୍ଷା କର ମା, ତୁ ରକ୍ଷା କର। ସତ କହୁଛି, ସତ କହୁଛି, ମୋ ପାଖରେ କଣା କଉଳିଟିଏ କିଛି ବି ନାହିଁ, କିନ୍ତୁ କାରାଗାରରେ ମୁଁ ବନ୍ଦୀ ହବାକୁ ଚାହେଁ ନା। ଆଉ ମିଠା ବି ତ ମୁଁ ଖାଇ ଦେଇଛି, ତାହେଲେ କଣ ଆଉ ପେଟ କାଟି ମୋର ସେ ମିଠା ଗୁଡାକ ମୁଁ ତତେ ଫେରେଇ ଦେଇ ପାରିବି? ତାଠୁ ବରଂ ତୁ ଅନ୍ୟ କିଛି ମାଗ, ଯଦି ସମ୍ଭବ ହୁଏ ମୁଁ ତତେ ଦେବି। ହଁ ଦେବି। ଏଇଟା ହିଁ ସୁଯୋଗ, ବୁଢୀ ଯେତେବେଳେ ରାଜି ହେଇଛି ପ୍ରଶ୍ନଟା ପଚାରି ଦିଏ ଏଥର। ଠିକ ଅଛି ବୁଢୀ ମା, ମୁଁ ତମ କଥାରେ ରାଜି। ତମେ ତ ବହୁତ ଖବର ରଖ, ମତେ କେବଳ ଗୋଟିଏ ପ୍ରଶ୍ନର ଉତ୍ତର ଦିଅ। ପ୍ରଶ୍ନ କି? ପ୍ରଶ୍ନ ପଚାର, କି ପ୍ରଶ୍ନ? ମହାରାଜ ଚନ୍ଦ୍ରାଦିତ୍ୟଙ୍କୁ ନେଇ ଯାଦୁକର ବୃଷ୍ଟି କୁଆଡେ ଯାଇଛି, ମତେ କେବଳ ସେତିକି କହିଦିଅ। କେବଳ ଏଇ କଥା ଜାଣିପାରିଲେ ମୁଁ ଏଉଠୁ ଚାଲିଯିବି। ସେନାଧ୍ୟକ୍ଷ ମହାଶୟ, ଏ ରକ୍ଷୀ ଅନ୍ଦର ମହଲ ଭିତରେ ପଶି ଇଆଡ଼େ ସିଆଡ଼େ ବୁଲୁଥିଲା, ଏ ରକ୍ଷୀ ନିଜ ବିଷୟରେ କିଛି ବି କହୁନି, ତେଣୁ ଆମର ସନ୍ଦେହ ହେବାରୁ ଆମେ ଆପଣଙ୍କ ପାଖରେ। ଜି5 ପର ପୁରେ ଏପିସୋଡ୍ସ ଦେଖେ ବିଲକୁଲ ଫ୍ରି, ଅଭି ଆପ୍ ଡାଉନଲୋଡ କରେଁ।